ଯେମିତି କୁହାଯାଏ ନା ନିଜ ଇଚ୍ଛାରେ କିଛି ହୁଏନି, ସବୁ ସେ ଉପରବାଲା ହାତରେ। ସେଇଟା ବିଲକୁଲ ମୋ ପାଇଁ ଆଜି ପ୍ରମାଣିତ ହୋଇଗଲା। ଦେଖନ୍ତୁ ମୁଁ ସକାଳୁ ସକାଳୁ ଉଠିକି ତ ବାହାରିକି ଆସିଥିଲି ବେଙ୍ଗଲୋରରୁ ଓଡ଼ିଶା ଯିବି ବୋଲି, ମାନେ ଭୁବନେଶ୍ୱର ଓହ୍ଲେଇବି ବୋଲି, କିନ୍ତୁ ସେଇଟା ହେଇପାରିଲା ନାହିଁ। ଯେହେତୁ ମୋ ଭାଇ ଜାଣିଦେଲା କି ମୁଁ ଓଡ଼ିଶା ଆସୁଛି ବୋଲି, ସେ କୋରାପୁଟରେ ରହୁଛି, ସିଏ ମୋତେ କହିଲା ତୁ ବିଜୟନଗରମରେ ଓହ୍ଲା, ମୁଁ ଯାଉଛି ତୋତେ ନେଇକି ଆସିବି। କାରଣ ସେଇଟା ବିଜୟନଗରମରୁ ପାଖ ହେଉଛି କୋରାପୁଟଟା। ତ ସିଏ ମୋତେ ଏଇଠି କହିଲା ଏତେ ଦିନ ହେଲା ରହିଲେଣି ବିଲକୁଲ ଆସୁନୁ କି ବୁଲିକି ଯାଉନୁ। ତ ସେଥିପାଇଁ ମୋତେ ବାଧ୍ୟ ହେଇକି ସେଠି ଓହ୍ଲେଇବାକୁ ପଡ଼ିଲା। ଆଉ ତା ସାଙ୍ଗରେ ସିଏ ଯାଇଥିଲା, ମୋତେ ସକାଳୁ ସକାଳୁ ଯାଇଛି ମୋତେ ନେଇକି ଆସିଲା। ବିଜୟନଗରମ 12:30ରେ ହେଲା, ତ ମୁଁ ସେଇଠି ଓହ୍ଲେଇ ପଡ଼ିଥିଲି। ସିଏ ଯାଇଥିଲା ମୋତେ ନେଇକି ଆସିଲା। ତ ଏବେ ଯିବା ଆମେ କୋରାପୁଟରେ ବୁଲିବା, 2-4 ଦିନ ରହିବା, ସେଠି ବୁଲିକି ତାପରେ ଘରକୁ ଯିବା। ମୁଁ କାହାକୁ ଜଣେଇ ନଥିଲି, ସେ ଜାଣିନଥିଲା। ମଝିରେ ମୁଁ ମାନେ ଟ୍ରେନରେ ଥିଲାବେଳେ ଫୋନ୍ କରିଦେଲା, ତ ଜାଣିଦେଲା ଯେହେତୁ ମୁଁ ଓଡ଼ିଶା ଆସୁଛି, ସେ ମୋତେ ଆଉ ରଖେଇଦେଲାନି, ନେଇକି ଆସିଲା। ଠିକ୍ ଅଛି, କିଛି କଥା ନାହିଁ, ଆମେ କୋରାପୁଟ ବୁଲିବା। ସବୁ ସେ ଉପରବାଲା ହାତରେ, ସିଏ ଯାହା ଚାହିଁବ ସେଇଆ ହିଁ ହେବ। ଯେହେତୁ ସେ ଚାହିଁଲେ ଏବେ ଯା କୋରାପୁଟ ବୁଲିକି ଆସ, ଆମେ ସେଇଆ ହିଁ କରିବା। ଆଉ ଆମ ହାତରେ ତ କିଛି ନାହିଁ, ଆମେ କିଛି କରିପାରିବାନି। ତ ଚାଲ ଯିବା କୋରାପୁଟ ବୁଲିବା। ସୁନ୍ଦର ଜାଗା, ଓହୋ, ନ୍ୟାଚୁରାଲ ସିନେରୀ ମାନେ ଜବରଦସ୍ତ।